छात्र ହେଉଛି ସମାଜର ସେ ପହିଲି ଆଲୋକ। ଶିକ୍ଷା ନୀତିରେ ଯେ ଦେଖାନ୍ତି ଭବିଷ୍ୟତର ପଥ। ସତ୍ୟ ସେବାରେ ଯେଉଁଠି ହୁଏ ସେମାନଙ୍କ ପଦାକାର ସେଠି ଗଢ଼ି ଉଠେ ସୁସ୍ଥ ସମାଜ ଅଭିରାମ ସୁନ୍ଦର। ପରିଣ ବିଚାରକ ମଣ୍ଡଳୀ, ଜ୍ଞାନୀ ଗୁଣୀ ଓ ନୀତିର ଅଧିକାରିଣୀ ତଥା ମୋର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଅନୁଷ୍କା ପ୍ରିୟଦର୍ଶିନୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇକପଡ଼ା ପାଟଣା ନରସିଂହପୁରରୁ ଆଜିର ଏହି ବକ୍ତୃତାର ବିଷୟ ଏକ ସୁସ୍ଥ ସମାଜ ଗଠନରେ ଗୋଟିଏ ଛାତ୍ରର ଭୂମିକା ସମ୍ପର୍କରେ କିଛି କହିବାକୁ ଏଠାରେ ଦଣ୍ଡାୟମାନ। ତେବେ ଗୋଟିଏ ସୁସ୍ଥ ସମାଜ କେବେ ଆପେ ଆପେ ଗଢ଼ି ଉଠିନଥାଏ। ଏହାକୁ ଗଢ଼ିବା ନିମନ୍ତେ ଶିଷ୍ଟାଚାର, ନୀତି, ଶିକ୍ଷା ଇତ୍ୟାଦି ଅତ୍ୟନ୍ତ ଆବଶ୍ୟକ ଏବଂ ଏହି ସମସ୍ତ ଗୁଣ ଯାହାଙ୍କଠାରେ ସବୁଠୁ ଅଧିକ ଦେଖିବାକୁ ମିଳେ ସିଏ ହେଉଛି ଜଣେ ଛାତ୍ର। ଏବଂ ଏହି ସମାଜ ହେଉଛି ଆମ ସମସ୍ତଙ୍କର ଏକ ଘର ସଦୃଶ ଏବଂ ସେହି ଘରକୁ ସୁସ୍ଥ, ସୁନ୍ଦର ଏବଂ ଶକ୍ତିଶାଳୀ କରିବା ନିମନ୍ତେ ଗୋଟିଏ ଛାତ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ ଏହି ଆଜିର ଛାତ୍ର ହେଉଛନ୍ତି କାଲିର ଭବିଷ୍ୟତ। ଆଜିର ଛାତ୍ର ହେଉଛନ୍ତି କାଲିର ଡାକ୍ତର, ଇଞ୍ଜିନିୟର, ନେତା, ମନ୍ତ୍ରୀ, ଶିକ୍ଷକ ଇତ୍ୟାଦି। ତେଣୁ ସେମାନଙ୍କ ଭାବନା ଏବଂ ମୂଲ୍ୟବୋଧ ହିଁ ଆଜିର ଏହି ସମାଜକୁ ଅଗ୍ରସର କରାଇବାରେ ସହାୟକ ହୋଇଥାଏ ଏବଂ ଏକ ଶିକ୍ଷିତ, ଦାୟିତ୍ୱବାନ ଏବଂ ସହନଶୀଳତାର ଜଣେ ଛାତ୍ର ହିଁ ଏହି ସମାଜ ପାଇଁ ଏକ ମୂଲ୍ୟବାନ ସମ୍ପଦ। ଦ୍ୱିତୀୟତଃ ଏହି ଶିକ୍ଷା ହେଉଛି ଏକ ସୁସ୍ଥ ସମାଜ ଗଠନର ଏକ ମୂଳ ଚାବିକାଠି, ଯାହାଦ୍ୱାରା ଏହି ଛାତ୍ରଛାତ୍ରୀମାନେ ପ୍ରେରଣା ପାଆନ୍ତି ଯେ ସେମାନଙ୍କୁ ସତ୍ୟ ଏବଂ ନୀତି ଦିଗରେ ଅଗ୍ରସର ହେବାକୁ ପଡ଼ିବ ଏବଂ ସେହିମାନେ ହିଁ ଗୋଟିଏ ଏହି ସମାଜକୁ ଅନ୍ଧକାରରୁ ଆଲୋକକୁ ବିତରିତ କରି ଆଣିଥାନ୍ତି। ତୃତୀୟତଃ ଆଜିକା ଯୁଗର ଆମର ଛାତ୍ରଛାତ୍ରୀମାନେ ବିଭିନ୍ନ ସଚେତନତାର କାର୍ଯ୍ୟକ୍ରମ ଯେପରି ସ୍ୱଚ୍ଛ ଭାରତ ଅଭିଯାନ, ହେଲ୍ଥ କ୍ୟାମ୍ପ ଏବଂ ବୃକ୍ଷରୋପଣ ପରି ଇତ୍ୟାଦି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏକ ସୁସ୍ଥ ଓ ସୁନ୍ଦର ସମାଜ ଏବଂ ଉନ୍ନତ ସମାଜ କିପରି ଗଠନ କରିପାରିବେ ତା ବିଷୟରେ ଜ୍ଞାନ ଅର୍ଜନ କରୁଛନ୍ତି। ଚତୁର୍ଥତଃ ଆମ ଶ୍ରେଣୀକକ୍ଷ ବା ଶ୍ରେଣୀଗୃହ ହେଉଛି ଏକ ଛୋଟ ବା କ୍ଷୁଦ୍ର ସମାଜଟିଏ ଯେଉଁଠାରେ ବିଭିନ୍ନ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଶିକ୍ଷା ଗ୍ରହଣ କରୁଛନ୍ତି, ଯାହା ଏହି ସମାଜର ଭାଇଚାରା ଏବଂ ଏକତାର ଦୃଢ଼ତାର ଏକ ଜ୍ୱଳନ୍ତ ଉଦାହରଣ। ତେବେ ପରିଶେଷରେ ମୁଁ ଏତିକି କହିବାକୁ ଚାହିଁବି, ଯେଉଁ ସମାଜର ଛାତ୍ରଛାତ୍ରୀମାନେ ଯେତେ ଅଧିକ ଦାୟିତ୍ୱବାନ, ନୀତିଶୀଳ, ସେହି ସମାଜ ସେତେ ଉନ୍ନତ, ସୁନ୍ଦର ଏବଂ ସୁସ୍ଥ ସମାଜ। ତେବେ ଗୋଟିଏ ଛାତ୍ରର ଭୂମିକା କେବଳ ପୁସ୍ତକ ମଧ୍ୟରେ ସୀମିତ ହୋଇ ରହିବା ଉଚିତ ନୁହେଁ। ଗୋଟିଏ ଛାତ୍ରର ଭୂମିକା ଏହି ସୁସ୍ଥ ସମାଜ ଗଠନ କରିପାରେ। ଧନ୍ୟବାଦ।